ଭଲ ଭଲ ଫୁଲ ଗଛ ଲଗେଇଥିଲେ, ଭଲ ଭଲ ଫଳ ଗଛ ଲଗେଇଥିଲେ, ଯୋଉ ଫଳସେ ହାର କରିବେ, ଧରୁଣା ଦେବ ପାନ କଲେ, ସେ କଥା ନିଜେ ଦ୍ରୌପଦୀ ନିଜ ହାତରେ କରିଥିଲେ। ବନବାସ ପଞ୍ଚେଇଛି ଏ ଗୋଟେ ବର୍ଷ ଅଜ୍ଞାତ ବାସ ପାଇଁ ଯାତ୍ରା ଏ ଜାଣି ସଦନ ମଣ୍ଡଳୀ ଶ୍ରବଣ କରିବେ। ବୃକ୍ଷ କେମିତି ଆମର ଯୁବକ ପୁରାଣ ପୁସ୍ତାରେ କେମିତି ଆଜ୍ଞା ମନ୍ଦିର ସେମାନେ କରିବେ। ଆଜ୍ଞା ସେତେବେଳେ ବାଲ୍ମୀକି କରିଥିଲେ ତପମଣି, ଆଉ ସେତେବେଳେ ନଈ ଋଷି କରିଥିଲେ ନଈ ସାହାରଣ୍ୟ। ସେତେ କିନ୍ତୁ ଋଷିମାନେ ସମସ୍ତେ ଜଙ୍ଗଲକୁ ଯାଇ ବୃକ୍ଷ ରହୁଥିଲେ। ତେଣୁ ଆମେମାନେ ଚେତନାଶୀଳ ପ୍ରାଣୀ ହେଇକିରି ବୃକ୍ଷ ସେବନ କରୁଛନ୍ତି। ବୃକ୍ଷ ଚେଷ୍ଟା ଆମେ କରୁନାହାନ୍ତି। ଯେବେ ଆମ ସରକାର ମହୋଦୟ ଆମକୁ ସଚେତନ ଦେବା ବାର୍ତ୍ତା ଦେବା ପାଇଁ ଏ ଅଭିଯାନ କରୁছে। ଏକ ଦିବସୀୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆସନ୍ତାକାଲି କରିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଇଏ ଭଳିଆ ଆଜ୍ଞା ତିନିଟି ଯୁଗ କେବଳ କଳି ଯୁଗ ଆସନ୍ତୁ ଆଜ୍ଞା। ଉତ୍କଳ ମନୁ ଗୋପାଳ ଦାସ ଉତ୍କଳ ରଖିଲା ନେତା ବିଶ୍ୱବିଦ୍ୟାଳୟ ଦେଲେ ପରିଶକ୍ତି ପଢା କଥା। ବନ ବିଦ୍ୟାଳୟ ଗୋପାଳ ବନରେ ସ୍ଥିର ଏ କଥା ପଣ୍ଡିତ ଜ୍ଞାନୀ ପୁଅମାନେ ଜାଣି ଅଛନ୍ତି ଦେବାର। ସତ୍ୟବାଦୀ ବନ ବିଦ୍ୟାଳୟ ସେତେବେଳେ ସ୍କୁଲ କଲେଜ ବିଦ୍ୟାଳୟ ମହାବିଦ୍ୟାଳୟ ନଥିଲା। ଆମେ ଚାଟଶାଳୀରେ ଗୁରୁକୁଳ ଆଶ୍ରମରେ ପାଠ ପଢୁଛୁ ନାଇଁକି। ତେଣୁ ଗୋପବନ୍ଧୁ ଦାସ ସେତେବେଳେ ଏ ସବୁ ଆରମ୍ଭ କଲେ ବୃକ୍ଷରୋପଣ କାର୍ଯ୍ୟକ୍ରମ। ବଉଳ ଗଛ କାହିଁକି ଲଗେଇଲେ? ବଉଳ ଗଛ ଲଗାଇବା କଣ? ରହୁଛ କଣ? ବଉଳ ଗଛ ମୂଳରେ ବସିକି ପାଠ ପଢିଲେ କଣ ହୁଏ? ନିଶ୍ଚିତ ବାବୁ କହିଲି ଏ ସବୁ ବୁଦ୍ଧି ହୁଏ, ସ୍ମୃତି ଶକ୍ତି ଜାଗ୍ରତ ହୁଏ। ତେଣୁ ବୃକ୍ଷରୋପଣ ଆମ ନିଜ ଜାଗାବାଡ଼ିରେ ଆଉ ନିହାତି ଲଗେଇବା ଦରକାର। ଆସନ୍ତୁ ଆଜ୍ଞା ଏ ପରିବାର କଥା। ତେଣୁ ବୃକ୍ଷ ଆମକୁ ଆଜ୍ଞା